ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ହିତୋପଦେଶ 27:14-27 ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରଭାବଶାଳୀ ସମ୍ପର୍କ। ଏଠାରେ ଏହି ପ୍ରକାର ଲେଖାଯାଏ, ଯେଉଁ ଲୋକ ଅତି ପ୍ରଭାତରେ ଉଠି ଆପଣା ମିତ୍ରକୁ ଉଚ୍ଚ ରବରେ ଆଶୀର୍ବାଦ କରେ, ତାହାର ସେହି କର୍ମ ତାହା ପ୍ରତି ଅଭିଶାପ ରୂପେ ଗଣିତ ହେବ। ଭାରି ବୃଷ୍ଟି ଦିନରେ ଅବିରତ ବିନ୍ଦୁପାତ ଓ କଳିହୁଡ଼ି ସ୍ତ୍ରୀ, ଏ ଦୁଇ ଏକ ସମାନ ଅଟନ୍ତି। ଯେ ତାକୁ ଅଟକାଏ ସେ ବାୟୁକୁ ଅଟକାଏ ଓ ତାହାର ଦକ୍ଷିଣ ହସ୍ତ ତୈଳ ଉପରେ ପଡ଼େ। ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ଯେ କେହି ଡିମ୍ବୁରି ବୃକ୍ଷ ରକ୍ଷା କରେ, ସେ ତହିଁର ଫଳ ଖାଏ। ପୁଣି ଯେ ଆପଣା ପ୍ରଭୁ ପ୍ରତି ମନୋଯୋଗୀ ଥାଏ, ସେ ସମ୍ମାନ ପାଏ। ଯେପରି ଜଳ ମୁଖକୁ ମୁଖ ଦେଖାଏ, ସେହିପରି ହୃଦୟ ମନୁଷ୍ୟକୁ ମନୁଷ୍ୟ ଦେଖାଏ। ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ। କଇରେ ରୂପା ଉହ୍ନାଇରେ ସୁନା, ପ୍ରଶଂସାରେ ମନୁଷ୍ୟ ପରୀକ୍ଷିତ ହୁଏ। ତୁମ୍ଭେ ଗହମ ସହିତ ଅଜ୍ଞାନକୁ ଢିଙ୍କିରେ କୁଟିଲେ ହେଁ, ତାହାର ଅଜ୍ଞାନତା ଛାଡ଼ିଯିବ ନାହିଁ। ତୁମ୍ଭେ ଆପଣା ମେଷପଲର ଅବସ୍ଥା ଜାଣିବା ପାଇଁ ଯତ୍ନବାନ ହୁଅ, ପୁଣି ଆପଣା ପଶୁପଲ ବିଷୟରେ ଉତ୍ତମ ରୂପେ ମନୋଯୋଗ କର। କାରଣ ସମ୍ପତ୍ତି ଅନନ୍ତକାଳ ସ୍ଥାୟୀ ନୁହେଁ ଓ ମୁକୁଟ କ'ଣ ପୁରୁଷାନ କ୍ରମରେ ଥାଏ। ଘାସ କଟା ହେଲେ କଅଁଳ ଘାସ ପ୍ରକାଶ ପାଏ, ଆଉ ପର୍ବତମାନର ତୃଣ ସଂଗୃହୀତ ହୁଏ। ମେଷ ଛୁଆମାନେ ତୁମ୍ଭକୁ ବସ୍ତ୍ର ଦେବେ, ପୁଣି ଛେଳି ତୁମ୍ଭ କ୍ଷେତ୍ରର ମୂଲ୍ୟ ସ୍ୱରୂପ ଅଟେ। ପୁଣି ଛେଳି ଦୁଧ ତୁମ୍ଭର ଓ ତୁମ୍ଭ ପରିବାରର ଭକ୍ଷ୍ୟ ପାଇଁ ଯଥେଷ୍ଟ ହେବ, ଆଉ ତୁମ୍ଭ ଦାସୀମାନଙ୍କ ପାଇଁ ଉପଜୀବିକା ହେବ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଆମ ଜୀବନ ସାରା ଅନେକ ଲୋକଙ୍କ ଦ୍ୱାରା ପ୍ରଭାବିତ ହୋଇଛୁ। ବନ୍ଧୁମାନେ ପରସ୍ପର ଉପରେ ଭଲ ପ୍ରଭାବ ପକାଇବା ହେଉଛି ଜ୍ଞାନର ଏକ ଉଦାହରଣ ଅଟେ। ପ୍ରକୃତ ବନ୍ଧୁ ସେଇମାନେ ଯେଉଁମାନେ କି ବ୍ୟକ୍ତିଗତ ଅଭାବକୁ ଦୂର କରିବା ନିମନ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି ଓ ପରସ୍ପର ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ପରସ୍ପରକୁ ଶକ୍ତି ଓ ସାହସ ଦିଅନ୍ତି, ଯାହା ସ୍ୱାର୍ଥପର ଜଗତ କରିପାରେ ନାହିଁ। ଯୀଶୁ ଯିଏ ପ୍ରେମ ଅଟନ୍ତି ଓ ଆମ ଚରିତ୍ର ଓ ଆତ୍ମାକୁ ନବୀକରଣ କରନ୍ତି। ଅନେକ ସମ୍ପତ୍ତି ଥିବା ବ୍ୟକ୍ତି ତଥାପି ଆପଣା ମେଷପଲ ଓ ଗୋରୁମାନଙ୍କର ଭଲ ଯତ୍ନ ନେବା ଆବଶ୍ୟକ, ଯେହେତୁ ବର୍ତ୍ତମାନର ସମ୍ପତ୍ତି ଓ ଗୌରବ ଚିରସ୍ଥାୟୀ ହୋଇ ରହିବ ନାହିଁ। ଯଦି ଆମ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟତା ପାଇବା, ତେବେ ଆମେ ଅଧିକ ଜୀବନକୁ ଉପଭୋଗ କରିପାରିବା। ଅଧିକ ସମ୍ପତ୍ତି ସଂଗ୍ରହ କରି ବା ଠୁଳ କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ଆମ ପାଖରେ ଥିବା ବିଷୟର ଭଲ ଯତ୍ନ ଆମମାନେ ନେଉ ଓ କଠିନ ପରିଶ୍ରମ କରୁ। ଆସନ୍ତୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। 17 ଅନୁଯାୟୀ, ଯେପରି ଲୁହା ଲୁହାକୁ ତୀକ୍ଷ୍ଣ କରେ, ଲୋକମାନେ ପରସ୍ପର ଉପରେ ଭଲ ପ୍ରଭାବ ପକାଇ ପରସ୍ପରର ଚରିତ୍ରକୁ ପରିପକ୍ୱ କରିବାରେ ସାହାଯ୍ୟ କରିପାରିବା। ଆସୁ, ଅନ୍ୟମାନଙ୍କର ଭଲ ପ୍ରବୃତ୍ତି ଗ୍ରହଣ କରିବାକୁ କେବେ ବି କୁଣ୍ଠାବୋଧ କରିବା ନାହିଁ ଓ ଆମ ନିଜ ଚରିତ୍ରକୁ ପରିଷ୍କାର କରିବା ଦିଗରେ କାର୍ଯ୍ୟ କରିବା, ଯଦ୍ୱାରା କି ଆମେ ମଧ୍ୟ ଏକ ଭଲ ପ୍ରଭାବ ପକାଇ ପାରିବା ବ୍ୟକ୍ତି ହୋଇପାରିବା। ଈଶ୍ୱରଙ୍କ ସହ କେବଳ ସହଭାଗିତା ପାଇଁ ନିଜକୁ ଉତ୍ସର୍ଗ କରିବା ପରିବର୍ତ୍ତେ ଆସନ୍ତୁ ସମାଜ ବା ଗୋଷ୍ଠୀ ମଧ୍ୟରେ ପରସ୍ପରକୁ ଗଠନ କରୁ। ଯେତେ ତ୍ରୁଟିପୂର୍ଣ୍ଣ ଥାଉ ନା କାହିଁକି, ପ୍ରେମର ସହ ପରସ୍ପରକୁ ଆହ୍ୱାନ କରୁ, ଯାହାଫଳରେ ଆମ୍ଭେମାନେ ବିଶ୍ୱାସ, ପ୍ରେମ ଓ ଅନୁଗ୍ରହରେ ବୃଦ୍ଧି ପାଇପାରିବା। 23-27 ଅନୁଯାୟୀ, ଉପଯୁକ୍ତ ଯତ୍ନ ବିନା କିଛି ରକ୍ଷଣବେକ୍ଷଣ କରାଯାଇପାରିବ ନାହିଁ। ମେଷପାଳକମାନେ ସେମାନଙ୍କର ମେଷମାନଙ୍କ ପ୍ରତି ଧ୍ୟାନ ଦିଅନ୍ତି ଓ ସେମାନଙ୍କୁ ସୁସ୍ଥ ରଖିବା ପାଇଁ ନିୟମିତ ସେମାନଙ୍କର ସ୍ୱାସ୍ଥ୍ୟକୁ ପରୀକ୍ଷା କରନ୍ତି। ଆମ୍ଭେମାନେ କେତେ ଅଧିକ ଆଶୀର୍ବାଦ ପାଉଥାଉ ନା କାହିଁକି, ଯଦି ଆମ୍ଭେମାନେ ସେମାନଙ୍କୁ ଅବହେଳା କରୁ ତେବେ ସେମାନେ କୌଣସି ଫଳ ଦେବେ ନାହିଁ।
ଆମମାନଙ୍କ ଆଲୋକ ଚମକିବା ପାଇଁ ଆମକୁ ଦିଆଯାଇଥିବା ଆହ୍ୱାନଗୁଡ଼ିକୁ ମଧ୍ୟ ଆମେ ଚିନ୍ତା କରି ତଦନୁସାରେ ଜୀବନକୁ କାଟିବା ଆବଶ୍ୟକତା ରହିଛି। ପ୍ରଭୁ ଆଜିର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ, ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମଣ୍ଡଳୀ ମଧ୍ୟରେ ପରସ୍ପରକୁ ଉତ୍ସାହିତ କରିବା ନିମନ୍ତେ ଓ ଅନ୍ୟମାନଙ୍କ ଜୀବନ ଉପରେ ଆମମାନଙ୍କ ପ୍ରଭାବ ପକାଇବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।